ଆମେ ଏଠାରେ ବୈଜ୍ଞାନିକ ଓର୍ଷ୍ଟେଡଙ୍କ ନିୟମର ପରୀକ୍ଷା କରିବା। ବୈଜ୍ଞାନିକ ଓର୍ଷ୍ଟେଡଙ୍କ ନିୟମ ଅନୁସାରେ ଯଦି କୌଣସି ତାରରେ କିମ୍ବା ତାର କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ, ତାର କୁଣ୍ଡଳୀ ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ। ତାର କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତର ଦିଗ ବଦଳିଗଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ତଦନୁସାରେ ପରିବର୍ତ୍ତନ ଘଟିଥାଏ। ଓର୍ଷ୍ଟେଡଙ୍କ ନିୟମ ପରୀକ୍ଷା କରିବା ପାଇଁ ଆମ ପାଖରେ ଗୋଟିଏ ତାର କୁଣ୍ଡଳୀ ରହିଛି। ତାର କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଦୁଇଟି ସଂଯୋଗୀ ତାର ସହିତ ସଂଯୁକ୍ତ କରାଯାଇଛି। ଗୋଟିଏ ତାରର ରଙ୍ଗ ଶାଗୁଆ, ଅନ୍ୟ ତାରର ରଙ୍ଗ ହଳଦୀ। ପରିପଥରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା ପାଇଁ ବିଦ୍ୟୁତ୍ ଶକ୍ତିର ଉତ୍ସ ଗୋଟିଏ 9 ଭୋଲ୍ଟ ବ୍ୟାଟେରୀର ମଧ୍ୟ ବ୍ୟବସ୍ଥା ଅଛି। ଏହା ବ୍ୟାଟେରୀର ଯୁକ୍ତାତ୍ମକ ପ୍ରାନ୍ତ, ଏହା ବ୍ୟାଟେରୀର ବିଯୁକ୍ତାତ୍ମକ ପ୍ରାନ୍ତ। ତାର କୁଣ୍ଡଳୀର ଗୋଟିଏ ପ୍ରାନ୍ତରେ ଗୋଟିଏ ଚୁମ୍ବକୀୟ ବ୍ଲେଡ୍ ସ୍ଥାପନ କରାଯାଇଛି। ସାଧାରଣ ଅବସ୍ଥାରେ ଚୁମ୍ବକୀୟ ବ୍ଲେଡ୍ର ଅକ୍ଷଟି ପୃଥିବୀର ଉତ୍ତର ଦକ୍ଷିଣ ଦିଗରେ ମୁହଁ କରି ରହିଥାଏ। ବର୍ତ୍ତମାନ ଆମେ ତାର କୁଣ୍ଡଳୀର ଦୁଇ ପ୍ରାନ୍ତକୁ ବ୍ୟାଟେରୀର ଦୁଇ ପ୍ରାନ୍ତ ସହିତ ସଂଯୋଗ କରି ପରିପଥରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା ଏବଂ ଚୁମ୍ବକୀୟ ବ୍ଲେଡ୍ର ବିକ୍ଷେପ କେଉଁ ଦିଗରେ ଘଟୁଛି ଲକ୍ଷ୍ୟ କରିବା। ସେଥିପାଇଁ ଶାଗୁଆ ରଙ୍ଗର ତାରକୁ ବ୍ୟାଟେରୀର ଯୁକ୍ତ ପ୍ରାନ୍ତରେ ସଂଯୋଗ କରିବା ଏବଂ ହଳଦୀ ରଙ୍ଗର ତାରକୁ ବ୍ୟାଟେରୀର ବିଯୁକ୍ତ ପ୍ରାନ୍ତରେ ସଂଯୋଗ କରିବା ଏବଂ ବ୍ଲେଡ୍ର ବିକ୍ଷେପର ଦିଗ ଲକ୍ଷ୍ୟ କରିବା। ବିକ୍ଷେପ କେଉଁ ଦିଗରେ ଘଟୁଛି? ଘଣ୍ଟା କଣ୍ଟାର ଓଲଟା ଦିଗରେ ଘଟୁଛି। ବର୍ତ୍ତମାନ ତାର କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିବା। ସେଥିପାଇଁ ଶାଗୁଆ ରଙ୍ଗର ତାରକୁ ବ୍ୟାଟେରୀର ବିଯୁକ୍ତ ପ୍ରାନ୍ତରେ ସଂଯୋଗ କରିବା ଏବଂ ହଳଦୀ ରଙ୍ଗର ତାରକୁ ବ୍ୟାଟେରୀର ଯୁକ୍ତ ପ୍ରାନ୍ତରେ ସଂଯୋଗ କରିବା। ଚୁମ୍ବକୀୟ ବ୍ଲେଡ୍ର ବିକ୍ଷେପ କେଉଁ ଦିଗରେ ଘଟୁଛି ପୁଣି ଲକ୍ଷ୍ୟ କରିବା। ବର୍ତ୍ତମାନ ବିକ୍ଷେପ ଘଣ୍ଟା କଣ୍ଟା ଦିଗରେ ହିଁ ଘଟୁଛି। ତେଣୁ ଏହି ପରୀକ୍ଷାରୁ ଆମେ ଶିକ୍ଷା ଲାଭ କଲେ ବୈଜ୍ଞାନିକ ଓର୍ଷ୍ଟେଡଙ୍କ ନିୟମର ସତ୍ୟତା। ଓର୍ଷ୍ଟେଡଙ୍କ ନିୟମ ଅନୁସାରେ ଯଦି କୌଣସି ତାର କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ, ତାର କୁଣ୍ଡଳୀର ଏକ ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହୁଏ। ତାର କୁଣ୍ଡଳୀରେ ବିଦ୍ୟୁତ୍ ସ୍ରୋତର ଦିଗ ବଦଳିଗଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ତଦନୁସାରେ ବଦଳି ଯାଇଥାଏ। ଏହି ପ୍ରଭାବକୁ ଡେନମାର୍କର ପ୍ରଖ୍ୟାତ ବୈଜ୍ଞାନିକ ହ୍ୟାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍ 1820 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ଏହାକୁ ଓର୍ଷ୍ଟେଡଙ୍କ ନିୟମ ବୋଲି କହନ୍ତି।